that I'm blessed. मो पाखर किछ बाट नथिला मु बाध्य हेई झांसी राणी को कहली प्रेग्नेंट होबार बहाना कर कारण आपण को से चापर मु टिके बंची जीवी बोली किंतु तथापि भी झांसी राणी चाहूथिले आपण को ए परिवार प्रत्येक सदस्य को सत कथा कहि देबे किंतु जेजे ठाकुर विश्वास करंतु मु तांको बाध्य करथिली झांसी राणी को कोनोसी भी दोष एथिरे नाही किंतु हठात मेडिकल रु गोटे रिपोर्ट आसिक पहुँचला कि जो थे लिखा है झांसी राणी प्रेग्नेंट अच्छा कि मिछ रिपोर्ट थी और से बाहर सब सतकता कहीदे कि मुझे बाध्य करी कि सतकथ न कहतु कहीं आपण मुहर ये पर प्रत्येक सदस्य मुहर में जो हस था मुझे दुखने परिणत करने चाहून जेजे ठाकुर केबे भी चाहू नथिली सेइति मैं झांसी राणी को बाध्य करूथिली कि तुम्हें परिवार कौन से सदस्य को आगे जेजे ठाकुर को आगे सत कथा कहनी बोली आउ सेइ समय को नानी जेमती एक जानिले नानी भी आसी झांसी राणी को राण पकेले कि तू एक कहा आगे कहना तो सेइति पाई ये नाटक आम करूँ झांसी राणी प्रेग्नेंट अच्छा नाटक करूँ दोष किसी ना जेजे ठाकुर मु दोषी मु भूल कर जेजे ठाकुर नानी तू मत क्षमा कर दे मु तो सपोत रखी पारे भगवान मत क्षमा कर दिंत ते सब सुस्थ और भल रख अर्जु तू एम कम कहीं कलु तो राण पक पूजा को मिछ कहवाई कहलु कहीं ज्योतिका माँ मु तो सबकि ठीक है जाओ सेटा देखा चाहूली मु भाविली पूजा प्रेग्नेंट ना जदि से समस्त आगे एक कहीदे तेल समस्त मन को बहुत कष्ट से प्रेग्नेंट थी कथा जाणी घर सब लोग बहुत खुशी जाते मु भाविली एमती नाटक करने भितर पूजा सत को सत प्रेग्नेंट हो जापे तापर सबकि ठीक हो किंतु सबकि ठीक है आगर सब सत समस्त सामना को चली आसला जेजे ठाकुर बर्तमान तो आप जापारे सब दोष कहार भूल कहार आ भूल किए झांसी राणी कौन सी भूल ना सब तक भूल मोर थी दोषी मु तेणु ये घर जदि किए बाहर की जीव सी हूँ केवल मु जेजे ठाकुर मत क्षमा करदे ए परिवार प्रत्येक सदस्य को मो हाथ जोड़ी क्षमा मागुच मोर भूल पाई मत आप क्षमा करदे घर जदि जी जीव सी हूँ मुझे मो कपड़ा नहीं मो बैग नहीं मुझे पलाऊ ना झांसी राणी ए परिवार समस्त सदस्य आगरे जेजे ठाकुर आगरे दोषी मु तो ए घर जदि किए जीव सी हूँ मु श्री
ଶ୍ରୀ ଗଣେଶଙ୍କର ପହଡ଼ ଆଳତିର ସମୟ ହେଇଗଲାଣି। ଯାହାର ଯାହା କରିବା କଥା ଆଳତି ସରିଲା ପରେ କଲେ ଭଲ ହବ। ମୁଁ ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଘରର ଶାନ୍ତି ବଜାୟ ରହିବା ପାଇଁ ସେ ଯେମିତି ଆମକୁ ସାହା ହୁଅନ୍ତୁ। ଏବେ ଚାଲନ୍ତୁ ସମସ୍ତେ, ପହଡ଼ ଆଳତିର ସମୟ ହେଇଗଲାଣି, ଚାଲନ୍ତୁ। ଡେଭିଲ, ମୋ କଥା ଟିକେ ଶୁଣ, ତମେ ଏ ଘର ଛାଡ଼ି ଏକା କୁଆଡ଼େ ଯାଅନି। ଯିବା ଯଦି ଆମେ ଦୁଇ ଜଣ ସାଙ୍ଗରେ ଏ ଘର ଛାଡ଼ିକି ଯିବା, ମୁଁ ବି ତମ ସାଙ୍ଗରେ ଯିବି। ମୋ କଥା ଟିକେ ଶୁଣ। ଝାନ୍ସି ରାଣୀ, ଏସବୁଥିରେ ଭୁଲ ମୋର, ତ ଏ ଘରୁ ଯିଏ ଯିବ ସେ କେବଳ ମୁଁ, ଆଉ କେହି ବି ନୁହଁ। ତମକୁ ଏ ପ୍ରେଗନେନ୍ସି କଥା ଭୁଲ ଲାଗୁଛି, ଆଉ ଜେଜେ ଠାକୁର ଯାହା କଲେ ସେଇଟା କ'ଣ ଠିକ ଥିଲା? ସିଏ ମୋ ବଡ଼ ମାଆଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କରି ପାଇଁ ତାଙ୍କର 18 ବର୍ଷର ସ୍ମରଣ ଶକ୍ତି ସବୁଦିନ ପାଇଁ ହଜି ଯାଇଛି। ବିଜୟ ଦାସଙ୍କୁ ସାହାଯ୍ୟ କରି ସୁବର୍ଣ୍ଣକୁ କିଡନାପ୍ କରିବା ପଛରେ ତାଙ୍କରି ହାତ ଥିଲା। ସିଏ ହିଁ ଲୋକ ଲଗେଇ ତମ ଉପରେ ଗୁଳି ଚଳେଇଥିଲେ। ସେ ଆହୁରି କେତେ ଅନ୍ୟାୟ, କେତେ ପାପ କରିଥିବେ, ତା ପରେ ବି ତମକୁ ସେ ଠିକ ଲାଗୁଛନ୍ତି? ଏସବୁ ତମକୁ ଦେଖାଯାଉନି କେମିତି? କେମିତି ତମେ ଏସବୁକୁ ଅଣଦେଖା କରିପାରୁଛ? ସିଏ ଯୋଉ ଅନ୍ୟାୟ ପାପ କରିଛନ୍ତି ତାର ପରିଣାମ ଅନେକ ଅଧିକ, ତେଣୁ ସିଏ ଶାସ୍ତି ପାଇବା ଉଚିତ, ତମେ କି ମୁଁ ନୁହଁ। ଝାନ୍ସି ରାଣୀ, ହୁଏ ତ ଜେଜେ ଠାକୁର ଭୁଲ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ସେ ଭୁଲ ପାଇଁ ଆମେ ବାର ବାର ଦୋଷ ଦେବା ଉଚିତ ନୁହଁ। ତୁମ ଲୋକମାନେ କୁହନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହୁଏତ ବର୍ତ୍ତମାନ ଆମକୁ ଲାଗୁଥାଇପାରେ ଜେଜେ ଠାକୁର ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ ଭବିଷ୍ୟତରେ ଏଇଆ ବି ହେଇପାରେ ଜେଜେ ଠାକୁର ଯାହା କରିଛନ୍ତି ଆମ ପାଇଁ ଠିକ କରିଛନ୍ତି। ଯଦି ତମ ଭଗବାନଙ୍କ ପାଇଁ ଏଇ ନିୟମ ଲାଗୁ, ତାହେଲେ ନିୟମ କାହିଁକି ଲାଗୁ ନୁହଁ ମୋ ଭଗବାନ, ମୋ ଜେଜେ ଠାକୁର, ମୋ ଦେବତାଙ୍କ ପାଇଁ? ମୋ ଦେବତା, ମୋ ଭଗବାନ, ମୋ ଜେଜେ ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଯଦି ସେ ମୋତେ ଗୁଳି ମାରିବା ପାଇଁ କିଛି ଲୋକ ପଠେଇଥିଲେ, ସେଥିରେ ବି ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନଥିବ, ଭଲ ଉଦ୍ଦେଶ୍ୟ ଥିବ। ହଁ, କିଛି ମଙ୍ଗଳ ପାଇଁ ହିଁ ସେ ଏସବୁ କରିଥିବେ। କିନ୍ତୁ ଡେଭିଡ, ତମେ ଯାହାକୁ ଭଗବାନଙ୍କ ସ୍ଥାନ ଦଉଛ ସିଏ ସେ ସ୍ଥାନ ପାଇବା ପାଇଁ ଯୋଗ୍ୟ ନୁହଁ। ଝାନ୍ସି ରାଣୀ, ମୁଁ ଗୋଟେ ନାସ୍ତିକ ହେଲେ ବି ତୁମ ଭଗବାନଙ୍କୁ ସମ୍ମାନ କରେ, କେବେ ଅପମାନନା କରେନି। ତ ତମର କୌଣସି ଅଧିକାର ନାହିଁ ମୋ ଭଗବାନ, ମୋ ଦେବତା, ମୋ ଜେଜେ ଠାକୁରଙ୍କୁ ତମେ ଅପମାନନା କରିବ, ଅପମାନ କରିବ, ଆଉ ତାଙ୍କୁ ଆଙ୍ଗୁଠି ଦେଖେଇ ପ୍ରଶ୍ନବାଚୀ କରିବ। ଆଉ ଏଇ ଦୁନିଆରେ କୌଣସି ଲୋକଙ୍କୁ ଅଧିକାର ଦେଇନି ମୋ ଜେଜେ ଠାକୁରଙ୍କୁ ଆଙ୍ଗୁଠି ଦେଖେଇ କୌଣସି ପ୍ରଶ୍ନ କରିବ। ଝାନ୍ସି ରାଣୀ, ଏଇଠି ଏଇ କଥା ସରିଲା, ଏଇ ବାବଦରେ ଆଉ କୌଣସି ଆଲୋଚନା ବି ହବନି।
चल जाए बोली कहला कौन करी कि बुद्धि बाट टे शुनि मत कौन करी मम तुम तुम एम चुपचाप ही कमी बस पड़ छ तुमको कौन कि चिंता ना हाँ अरे शिव से बड़े कोचन कि किसे घर छाड़ी चली जिबे तमे तमे किछ गोटे आईडिया कर आ शिव के घर छाड़ी चल जिबा को रोकी दियो बाबा को मना आ ताकू कह कि शिव को अटकेबे जब से घर छाड़ी के न जातु प्लीज मॉम प्लीज मॉम मु चाहो छी केवल से पूजा घर छाड़ी के जाओ आ शिव एठी रहंतु तमे बहुत भल भाव जाणी जदि शिव घर छाड़ी चली जाए तो मुझे बची पारि अरे मु कौन करी केमी बची मम मोर गोटे कथा तुम कान खोली शुणी रख जदि शिव ए घर छाड़ी चली जाती पछे पछे मुझे घर छाड़ी सबुदिन चली जी कारण जो शिव रहिबे सेठी मु भी रहिबे बुझी पाला पगल सब बेले खाली मत डरोजे तू टिके समय पे चुप रहिबो हां मो मुंडो काम दबक तक मते समय दे मु किछ उपाय चिंता करबी हां टिके समय दबो सब बेले खाली कोज घर छाड़ी चल जिवे ठीक अछि तुमको जहाँ चिंता करिवार अच्छे कर जहाँ उपाय पांचिवार अच्छे तुम्हें पांच जिते शीघ्र होते शीघ्र कर कारण तुम्हें भी जाच आ मु भी जाच आम पाखे बेस समय ना मम आज पर्यत मु भावुली पूजा तार प्रेगनेसी विषय समस्त को मिछ कही किंतु ये तो आउ कि घटना घटुचे पूजा प्रभाव में पड़ी सी बेबे सबुजाक दोष निज आड़ नहीं सारा हाँ कारण से पूजा मो शिव को ऊपर जादू कर सारा तेणु सी जहा कौच शिव ता कथा राजी होती अरे मु तो भाभी जत बड़े पूजा को समस्त आगे एक्सपोज करदे से बड़े शिव आ बाबा रागिक से पूजा को घर धक्की मारी बाहर करदे मामला तो पूरा उल्टा ही सच से बैठी निजे निजे पूजा को मिछ कहवाई बाध्य कर पूजार से चमची अर्चना सीए भी ये सामिल अच्छे शिव एवं निज दोष निजे स्वीकार कर सारी और निज आड़ ए घर छाड़ी चली जावाक कहते हाँ सत को सत सी घर छाड़ी चली जाती मम मो भविष्य तो पूरा पूरा अंधार ही रही माने आम भविष्य तो पूरा अंधार ही मम हम से बड़े कौन कर हाँ आम भविष्य तो अंधार ही तो बाहर शिव सांगे हेले तो जा घर नुआ बो हबो आपरे जा घर आर लोक मान मोर पावर आसपाई तो से पूजा कथा मु परे देखी मत आग शिव को अटक पड़ो केमी मु शिव को अटक केमी से कथा मुझे पारे पूजा तेज बस राग शांत कर बस तु शांत हो पूजा पूजा मत गोटे कथा कहल तो शिव बाबू रागिले कि लाभ अच्छे कि हाँ तू जिते कहले लक्षे थर ताकि अटकवाक चेष्टा कला भी ना सी जिते बाहरी सारी घर बाहर जीवाई
ସେ କେବେ ବି ରହିବେନି। ତାହେଲେ ମୁଁ କ'ଣ କରିବି ନାନୀ? ଡେଭିଲ ଗୋଟେ ଭୁଲ ଲୋକଙ୍କୁ ତାଙ୍କର ଭଗବାନ ବୋଲି ମାନି ନେଇଛନ୍ତି। ତାଙ୍କ ଆଖି ଆଗରେ ସତ ଖୋଲିକି କହିଲା ପରେ ବି ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ତୁ ତୁ ନିଜେ ଶୁଣିଲୁ ନା ନାନୀ, ବିକି ମୋତେ କ'ଣ କହିଛି? ବିକି ମୋତେ ନିଜେ କହିଛି ଯେ ଜେ ଜେ ଠାକୁର ହିଁ ବିକିକୁ ସେଠିକି ପଠେଇଥିଲେ ଆମ ବଡ଼ ମାଆଙ୍କୁ ମାରିବା ପାଇଁ। ତେବେ ନିଜେ କହ, ଆମେ ଏଠି ରହୁଛୁ, ଆମ ସହିତ ଭଲ ସମ୍ପର୍କ ରଖି ଆମ ସହିତ ଭଲ କଥାବାର୍ତ୍ତା କରିସାରିଲା ପରେ ବି ଆମ ପଛରେ ସେ ଲୋକ ପଠେଇଥିଲେ ଆମ ବଡ଼ ମାଆଙ୍କୁ ମାରିବା ପାଇଁ, ଏସବୁ ଜାଣିସାରିଲା ପରେ ବି ଆମେ କେମିତି ଚୁପ୍ ବସିବୁ? ପୂଜା, ମୁଁ ଏସବୁ କଥା ଶୁଣିସାରିବା ପରେ ଜେଜେ ଠାକୁରଙ୍କ ମୁହଁକୁ ବି ଦେଖିବାକୁ ଚାହୁଁନି। କିନ୍ତୁ ପୂଜା, ମୁଁ ଗୋଟେ କଥା ବୁଝିପାରୁନି, ସେ ମାଆଙ୍କୁ ଏତେ ଘୃଣା କାହିଁକି କରୁଛନ୍ତି? ସେ କଥା ତ ପରେ ନାନୀ, କିନ୍ତୁ ତାଙ୍କ ଯୋଗୁଁ ଆମ ବଡ଼ ମାଆଙ୍କ ଯୋଉ କ୍ଷତି ହେଇଛି ତା ପାଇଁ ଦାୟୀ କିଏ? ସେଦିନର ଦୁର୍ଘଟଣା ପରଠୁ ବଡ଼ ମା ତାଙ୍କର 18 ବର୍ଷର ସ୍ମରଣ ଶକ୍ତିକୁ ସବୁଦିନ ପାଇଁ ହଜାଇ ଦେଇଛନ୍ତି। ସେ ନିଜକୁ ଏବେ ଆମ ବୟସର ବୋଲି ଭାବୁଛନ୍ତି। ସେ ତ ଏକଥା ବି ଭୁଲି ଯାଇଛନ୍ତି ଯେ ତୁ ତାଙ୍କର ଜନ୍ମ କଲା ଝିଅ ନା, ସେ ଏ କଥାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ତୁ ନିଜେ କହ, ଏ ସବୁ ପାଇଁ ଦାୟୀ କିଏ? ଖାସ୍ ସେଇ ଜେଜେ ଠାକୁରଙ୍କ ପାଇଁ ବଡ଼ ମାଆଙ୍କର ଆଜି ଏ ଅବସ୍ଥା। ବିକି ସିନା ସେଦିନ ଫେଲ୍ ମାରିଗଲା ବୋଲି, ଯଦି ସେଦିନ ସେ ସକ୍ସେସ୍ ପାଇଯାଇଥାନ୍ତା ତାହେଲେ ତାହେଲେ ଆଜି ଆମ ବଡ଼ ମାଆଙ୍କୁ ଆମକୁ କିଏ ଦେଇଥାନ୍ତା? ଖାସ୍ ସେଇ ଜେଜେ ଠାକୁରଙ୍କ ପାଇଁ ତୁ ଆଜି ତୁ ତ ମାଆଙ୍କୁ ପାଉନୁ, ଆଉ ମୁଁ ମୋ ବଡ଼ ମାଆଙ୍କୁ ପାଉନି। ଆଜି ଆମେ ଦୁଇ ଭଉଣୀ ମା ବଡ଼ ମା ଡାକିବା ବଦଳରେ ଲୋପା ଦେବୀ ବୋଲି ତାଙ୍କର ନାଁ ଧରିକି ଡାକୁଛୁ, କାହା ପାଇଁ? ୟାଠୁ ବଡ଼ି ଦୁର୍ଭାଗ୍ୟ ଆମ ଦୁଇ ଜଣଙ୍କ ପାଇଁ ଆଉ କ'ଣ ହେଇପାରେ? ନିଜ ସ୍ୱାର୍ଥ ପାଇଁ ଗୋଟେ ମଣିଷ କ'ଣ ଏତେ ତଳକୁ ଖସି ଯାଇପାରେ? ଏତେ ସ୍ୱାର୍ଥପର, ଏତେ ନୀଚ ହେଇପାରେ? କେତେ ତଳକୁ ଖସିବେ ଜେଜେ ଠାକୁର କେ ଜାଣେ? ମୁଁ ତ ବୁଝିପାରୁନି ଏମିତି ଗୋଟେ ଲୋକକୁ ଡେଭିଲ ତାଙ୍କ ଭଗବାନ ବୋଲି କେମିତି ମାନୁଛନ୍ତି। ଅନ୍ୟମାନଙ୍କ କଥା ଛାଡ, ଯୋଉ ଡେଭିଲକୁ ସିଏ ତାଙ୍କ ପରେ ଏ ମହଲ ଉତ୍ତରାଧିକାରୀ ବୋଲି ମାନୁଛନ୍ତି, ଆଉ ଆଉ ଡେଭିଲ ବି ଦିନ ରାତି ତାଙ୍କୁ ଭଗବାନ ବୋଲି ବିଶ୍ୱାସ କରି ଅସଲ ଭଗବାନଙ୍କୁ ବି ପୂଜା କରିବା ଛାଡ଼ି ଦେଇଛନ୍ତି, ସିଏ ସିଏ ତାଙ୍କରି ଉପରେ ଗୁଳି ଚଳେଇଛନ୍ତି। ଏ କଥା ଶୁଣିସାରିଲା ପରେ ବି ଡେଭିଲ ତାଙ୍କୁ ଏ ବାବଦରେ ପଦେ ବି ପଚାରିଲେନି। ଯୋଉଭଳିଆ ଲୋକ ନିଜ ସ୍ୱାର୍ଥ ପାଇଁ ୟାଙ୍କୁ ବି ମାରିବା ପାଇଁ ପଛଉନି, ସେଇଭଳିଆ ଲୋକକୁ ଡେଭିଲ ଏତେ ଅନ୍ଧ ଭଳିଆ କେମିତି ବିଶ୍ୱାସ କରିପାରୁଛନ୍ତି ମୁଁ କିଛି ବୁଝିପାରୁନି। ଏତେ ସବୁ ସତ, ଏତେ ସବୁ ଘଟଣା ଶୁଣିସାରିଲା ପରେ ବି ଟେବିଲ ଏବେ ବି ଚୁପ୍। ମୁଁ ତ ବୁଝିପାରୁନି ଆଉ କ'ଣ କଲେ, ଆଉ କ'ଣ କହିଲେ ସେ ମୋ କଥାକୁ ବିଶ୍ୱାସ କରିବେ? ନାଇଁ ନାନୀ, ଯେତେ ଯାହା ବି ହେଇଛୁ, ମୁଁ ଜେଜେ ଠାକୁରଙ୍କୁ ଆଉ ଅଧିକ ଅନ୍ୟାୟ କରିବା ପାଇଁ ଦେବିନି। କି ସିଏ ଯୋଉ ପାପ କରିଛନ୍ତି ତାଙ୍କୁ ସେ ପାପର ଶାସ୍ତି ନ ଦେଲା ଯେ ମୁଁ ଚୁପ୍ ହେଇକି ବସିବିନି। ଯୋଉ ଯୋଉ ଅପରାଧ ସେ କରିଛନ୍ତି ସେଇ ସେଇ ଅପରାଧର ଶାସ୍ତି ସିଏ ନିଶ୍ଚୟ ଭୋଗିବେ। ଯେମିତି ବି ହଉ ମୁଁ ତାଙ୍କୁ ଶାସ୍ତି ଦେବି, ଆଉ ମୁଁ ଡେଭିଲଙ୍କର ଆଖି ଖୋଲିଦେବି, ତାଙ୍କୁ ବୁଝେଇଦେବି ଯେ ସିଏ ଯାହାକୁ ଭଗବାନ ବୋଲି ମାନୁଛନ୍ତି ସିଏ ଭଗବାନ ନୁହନ୍ତି, ସିଏ ଗୋଟେ ସୈତାନ। କିନ୍ତୁ ପୂଜା, ଏ କଥା ଏତେ ସହଜ ନୁହେଁ। ହଁ ନାନୀ, ମୁଁ ଏ କଥା ଜାଣିଛି, କିନ୍ତୁ ସବୁ ଦୋଷ ସିଏ ନିଜ ମୁଣ୍ଡ ଉପରକୁ ନେଇ ଘରୁ ବାହାରିଯିବା ପାଇଁ ବାହାରିଛନ୍ତି, କିନ୍ତୁ ମୁଁ ତାଙ୍କୁ ଏ ଘରୁ ବାହାରିଯିବା ପାଇଁ ଦେବିନି। ପୂଜା, ତୁ ଟିକେ ଶାନ୍ତ ହ, ରାଗିଲେ କିଛି ବି ହବନି, ରାଗିଲେ କଥା ଆହୁରି ବିଗିଡ଼ିଯିବ। ଦେଖ ପୂଜା, ରାଗିଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ପୂଜା, ମୁଁ ଯେତିକି ଶିବକୁ ଜାଣିଛି, ଶିବ ତୁ ଶିବକୁ ଯେତେ ବି କହ,
ତାଙ୍କୁ ଯେତେ ବି ବୁଝା, ହେଲେ ସେ ଜେଜେ ଠାକୁରଙ୍କୁ ଏଇ ବାବଦରେ କିଛି ବି ପଚାରିବେନି କି ତୁ ଏ ଘର ଛାଡ଼ି ଚାଲିଯା, ସେ ଏ କଥା ବି କେବେ ବି ହେବାକୁ ଦେବେନି। ସେଥିଲାଗି ସେ ସବୁ ଦୋଷ ସେ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଗଲେ। ତୁ ଆଉ ମୁଁ ଏ କଥା ଆମେ ଭଲ ଭାବେ ଜାଣିଛେ ପୂଜା, ଏ ଘର ଛାଡ଼ି ଯିବାରୁ ତାଙ୍କୁ ଜଣେ ହେଲେ ଅଟକେଇ ପାରିବ, ସିଏ ହେଉଛନ୍ତି ନିଜେ ଜେଜେ ଠାକୁର। କିନ୍ତୁ ପୂଜା, ଜେଜେ ଠାକୁର ତମ ଦୁଇ ଜଣଙ୍କ ଉପରେ ଏତେ ରାଗିଛନ୍ତି ଯେ ମୋତେ କାହିଁ ଲାଗୁନି ସେ ଶିବକୁ ଅଟକେଇବେ। ତାଙ୍କର ତ ଦୟା ମାୟା ବୋଲି କିଛି ବି ନାହିଁ, ତାଙ୍କ ଉପରେ କ'ଣ ବିଶ୍ୱାସ? ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ ନାନୀ? ଡେଭିଲ୍ ଏ ଘର ଛାଡ଼ି ଚାଲିଯାଆନ୍ତୁ ଆଉ ଏସବୁ ନାଟକକୁ ମୁଁ ଚୁପଚାପ ଛିଡ଼ା ହେଇ ଦେଖିବି। ନା, ସତ କହିବାକୁ ଗଲେ ଆମେ ଦୁଇ ଜଣ ଯାକ ଏ ମିଛରେ ସମାନ ଭାବରେ ଦୋଷୀ, ତେଣୁ ଯଦି ଶାସ୍ତି ପାଇବାର ଅଛି ତାହେଲେ ଦୁଇ ଜଣ ଯାକ ସମାନ ଭାବରେ ଶାସ୍ତି ପାଇବୁ। ଏକା ଡେଭିଲ୍ ନୁହନ୍ତି, ଯଦି ସିଏ ଘର ଛାଡ଼ିକି ଯିବେ ତାହେଲେ ମୁଁ ବି ତାଙ୍କ ସହିତ ଏ ଘର ଛାଡ଼ିକି ଯିବି। ତାହେଲେ ପୂଜା, ତୁ କ'ଣ ଚାହୁଁଛୁ, ତୁ କ'ଣ କରିବୁ? ଝିଅ ଆମର ନୂଆ ବୋହୂ।